ଗଞ୍ଜାମ ଜିଲ୍ଲା ଡୋରା ସରସ୍ୱତୀ ଶିଶୁ ମନ୍ଦିରରେ 18ତମ ବାର୍ଷିକ ଉତ୍ସବ ପାଳିତ। ଗୋପାଳପୁର ସରସ୍ୱତୀ ଶିଶୁ ମନ୍ଦିର ଡୋରା ସ୍କୁଲରେ 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କନିଷି ତହସିଲଦାର ଶ୍ରୀ କବିରାଜ ପ୍ରଧାନ, ମୁଖ୍ୟ ବକ୍ତା ଦକ୍ଷିଣ ପୂର୍ବ ସଂଭାଗ ସଭାପତି ଶ୍ରୀ ତାରାପ୍ରସାଦ ଦାସ ଓ ସମ୍ମାନିତ ଅତିଥି ରୂପେ ବିଜେପିର ବରିଷ୍ଠ ନେତା ଶ୍ରୀ ଗଙ୍ଗାଧର ଶତପଥୀ ଓ ବ୍ରଜମୋହନ ନାହକ, ଶ୍ରୀ ଗୌରଶଙ୍କର ସାମନ୍ତରାୟ, ଶ୍ରୀ ରଜତ ପଣ୍ଡିତ, ଶ୍ରୀ ରାକେଶ କୁମାର ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀ ହୃଷିକେଶ ସାହୁ, ସମ୍ପାଦକ ସୁରେଶ ଚନ୍ଦ୍ର ପାତ୍ର, ଉପସଭାପତି କୃଷ୍ଣଚନ୍ଦ୍ର ମହାରଣା, କୋଷାଧ୍ୟକ୍ଷ ଶ୍ରୀ କୃଷ୍ଣା ରେଡ୍ଡି ମଞ୍ଚ ପରିଚାଳନା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଗିରୀଶ ପାଢ଼ୀ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ପରିଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତର ଆୟୋଜନ କରାଯାଇଥିଲା ଓ ସମସ୍ତ ଛାତ୍ର ପରମବ୍ରହ୍ମ ଓମ୍, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ଶାରଦା, ବୀର ପ୍ରସବିନୀ ଜଗତଜନନୀ ଭାରତ ମାତା, ସଂଘ ଗଙ୍ଗାର ଭଗୀରଥ ପରମ ପୂଜ୍ୟ ଡକ୍ଟର ଜି ଓ ସରସ୍ୱତୀ ଶିଶୁ ମନ୍ଦିର ତଥା ଆବାହକ ପରମ ପୂଜ୍ୟ ଶ୍ରୀ ଗୁରୁଜୀଙ୍କ ଚରଣ ତଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସାଦ କୁମାର ଦାସ। ରହିଯାଆନ୍ତୁ। ତୁମ ନାଁଟା? ମୋ ନାଁ ଛାତ୍ରୀ। ଆଜି ଆପଣଙ୍କ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଛି। କ'ଣ କହିବେ ବାର୍ଷିକ ଉତ୍ସବ ଉପରେ? କେମିତି ପ୍ରସ୍ତୁତି ହେଇଛି ବାର୍ଷିକ ଉତ୍ସବର? ବହୁତ ଭଲ ପ୍ରସ୍ତୁତି ହେଇଛି ଆଉ ଏବେ ଆମର ନୃତ୍ୟ ଆରମ୍ଭ ହେବାକୁ ଯାଉଛି। ଏଥିରେ ଆମେ ମୁଁ ବହୁତ ଖୁସି ଅଛି। ମୁଁ ହେଉଛି ଗୌରୀ ଶଙ୍କର ସାମନ୍ତରାୟ। ବର୍ତ୍ତମାନ ମୁଁ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି। କ'ଣ କହିବେ ସାର୍, ଆଜିକାଲି ଏ ବାର୍ଷିକ ଉତ୍ସବ? ତ ଡୋରା ଶିଶୁ ମନ୍ଦିରର ଆଜି 18ତମ ବାର୍ଷିକ ଉତ୍ସବ। ଏଠି ଆମେ ଆସି ବହୁତ ଖୁସି ଅନୁଭବ କରୁଛୁ। ବର୍ତ୍ତମାନ ଏଇ ଯେଉଁ ଆମ ସାଂସ୍କୃତିକ ଶିକ୍ଷା, ଆମ ସଂସ୍କୃତିକି ବଞ୍ଚାଇବା ପାଇଁ, ଆମର ପୁରୁଣା ପରମ୍ପରାକୁ ବଞ୍ଚାଇବା ପାଇଁ ଶିଶୁ ମନ୍ଦିର ତାର ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ସାରା ଭାରତ ବର୍ଷରେ ରହୁଛି। ତ ଆମେମାନେ ଏଇ ଡୋରା ଶିଶୁ ମନ୍ଦିରର ପରିଚାଳନାରେ ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଯାହା ଥିଲେ, ମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କ ତରଫରୁ ଏ ଅଞ୍ଚଳର ବିଧାୟକ ତଥା ମନ୍ତ୍ରୀ, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କ ଯାହା ଅସୁବିଧା ହେଲେ ମଧ୍ୟ ସ୍କୁଲର ଆମେ ସମସ୍ତେ ସହଯୋଗ କରିକି ଏ ସ୍କୁଲଟାକୁ ଭବିଷ୍ୟତରେ ଯେମିତି ଏଇଟା ଗୋଟେ ବଡ଼ ଧରଣର, ମାନେ ଉଚ୍ଚମାନର ସ୍କୁଲ ବିଦ୍ୟାଳୟ ଭାବେ ପ୍ରତିଷ୍ଠିତ ହେଇପାରିବ, ସେ ଉପରେ ଆମେ ସବୁ ପ୍ରତିଶ୍ରୁତି। ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ? ଆଜିକା ଦିନରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ ବାର୍ଷିକ ଉତ୍ସବ? ସେମାନଙ୍କୁ ବାର୍ତ୍ତା, ଛୋଟ ଛୋଟ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ବାର୍ତ୍ତା ନେଇ ଆକ୍ଚୁଆଲି ବାର୍ତ୍ତା ଦେବା କଥା ଅଭିଭାବକମାନେ ଯେ ସେମାନେ ତାଙ୍କର ଶିଶୁମାନଙ୍କୁ ଆଣି ଯତ୍ନର ସହ ସେମାନେ ସ୍କୁଲର ଯେଉଁ ଆମର ଯେଉଁ ମାର୍ଗଦର୍ଶିକା ଅଛି, ସେ ମାର୍ଗଦର୍ଶିକାକୁ ଅନୁପାଳନ କରିବା ନିମନ୍ତେ ଅଭିଭାବକମାନେ ହିଁ ପ୍ରଥମ ଗୁରୁ ହେବେ। ଧନ୍ୟବାଦ। ଯୋଉଟା ନମସ୍କାର। ପିଲାମାନେ ବହୁତ ବହୁତ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିବେ। କ'ଣ କହିବେ ସାର୍, ଆଜିର ଏଇ ବାର୍ଷିକ ଉତ୍ସବର ଅତିଥି ରୂପେ ଯୋଗ ଦେଇଥିଲେ, କ'ଣ କହିବେ? ଆମର ଇଏ ସରସ୍ୱତୀ ଶିଶୁ ମନ୍ଦିରର ଆଜି ବାର୍ଷିକ ଉତ୍ସବ ସୁନ୍ଦର ଭାବରେ ଆଜି ଆରମ୍ଭ ହୋଇଛି। ଏହି ବାର୍ଷିକ ଉତ୍ସବରେ ଆମର ଲକ୍ଷ୍ୟ ଶିଶୁର ବିକାଶ ଆଉ ବିଭିନ୍ନ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ତୁଳନାରେ ଏ ଶିଶୁ ବିଦ୍ୟା ମନ୍ଦିର ନିଆରା। ଆଇରେ ମାନବିକତା ତିଆରି ହୁଏ, ମାନବ ତିଆରି ହୁଏ। ଇଏ ମଣିଷ କାରଖାନାର ଇଏ ଗୋଟେ ମାନଦଣ୍ଡ ଶିଶୁ ବିଦ୍ୟା ମନ୍ଦିର। ଏହି ଶିଶୁ ବିଦ୍ୟା ମନ୍ଦିରରେ ମଣିଷ ଭଳି ମଣିଷଟିଏ ତିଆରି ହେଉ, ଏହି ଲକ୍ଷ୍ୟ ନେଇ ଶିଶୁ ମନ୍ଦିର ତିଆରି ହେଇଛି। ଆର ଲକ୍ଷ୍ୟ ହେଉଛି ବିବେକାନନ୍ଦ ଭଳିଆ ମହାପୁରୁଷ, ଶଙ୍କରାଚାର୍ଯ୍ୟ ଭଳିଆ ଗୁରୁ, ବିଭିନ୍ନ ଜିଜାବାଇ ଭଳିଆ ସମାଜ ସେବା କିମ୍ବା ଭକ୍ତି, ଏ ବିଭିନ୍ନ ପ୍ରକାର ଏ ଏମିତିଆର ଶିଶୁ ଏଇ ବିଦ୍ୟା ମନ୍ଦିର ତିଆରି ହେଉ, ଏ ରାଷ୍ଟ୍ର ଭକ୍ତିରେ ଏ ରାଷ୍ଟ୍ର ନିର୍ମାଣରେ ଲାଗୁ, ଏ ଲକ୍ଷ୍ୟ ନେଇ ଏ ଶିଶୁ ବିଦ୍ୟା ମନ୍ଦିର ତିଆରି ହେଇଛି। ତେଣୁ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଆଇରେ ଯେଉଁ ଯେଉଁ ଆମର ଛୋଟ ଛୋଟ ଛାତ୍ରଛାତ୍ରୀ, ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଆଗାମୀ ଦିନ, ଆଗାମୀ ଇଏ ଉଜ୍ଜଳ ହେଉ। ସେମାନେ ଆଲୋକିତର ବର୍ଷା ଏ ଭାରତକୁ ଦିଅନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଭାରତର ସ୍ଥାନ ବହୁ ଆଶାରେ ଉଚ୍ଚରେ ରଖିବେ ବୋଲିକି ଏ ଆଶା ନେଇ ଆଜି ତାଙ୍କର ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ଏ ବାର୍ଷିକରେ ଯୋଗ ଦେଇ ଆମେ ବି ନିଜକୁ ଧନ୍ୟ ମଣୁଛୁ। ଧନ୍ୟବାଦ। ପାଠ୍ୟପୁସ୍ତକ ବ୍ୟତୀତ ସବୁ ବିଭିନ୍ନ ପ୍ରକାର ସଂସ୍କୃତର ଶ୍ଲୋକ ଏବଂ ବନ୍ଦନା ଏତେ ସୁନ୍ଦର ଭାବେ ପିଲାମାନେ ଗାଉଛନ୍ତି, ଯେଉଁଟାକି ଅନ୍ୟ କୌଣସି ସ୍କୁଲରେ ଏଭଳିଆ ଦେଖାଯିବ ଧନ୍ୟବାଦ। ହେଲା ନା ଏ?